ଯେଉଁମାନେ ଟିକେ ପେଟ ବଡ଼ ଥାଏ ସାଧାରଣତଃ ସେମାନେ ଭାବନ୍ତି କି ହଁ ମୋର ପେଟ ବଡ଼ ଅଛି ମାନେ ମେ ବି ମୋର ଫ୍ୟାଟି ଲିଭର ଥିବ ମାନେ ମନେ ମନେ ସେମାନେ ଭାବି ନିଅନ୍ତି। ସାର୍ ଯେଉଁମାନଙ୍କର ବଡ଼ ପେଟ ତ ସେମାନଙ୍କର ଫ୍ୟାଟି ଲିଭର ମାନେ ଥିବ ଏମିତି କିଛି ମାଣ୍ଡେଟୋରୀ? ଦେଖନ୍ତୁ ନିବେଦିତା ମ୍ୟାଡ଼ାମ, ମୋ ଦେହରେ ଯେମିତି ଫ୍ୟାଟ୍ ବହୁତ ଜମା ହେଇକି ରହିବନି। ଦେଖନ୍ତୁ ଯେଉଁ ଫ୍ୟାଟ୍ ମୋତେ ବାହାରକୁ ଦେଖାଯାଉଛି ବା ପେଟ ବଡ଼ ଦେଖାଯାଉଛି ସିଏ ହେଉଛି ଗୋଟେ, ଆଉ ଗୋଟେ ଫ୍ୟାଟ୍ ଜମା ହେଇକି ରୁହେ ବଡି ଭିତରେ ତାକୁ ଭିସେରାଲ ଫ୍ୟାଟ୍ କହନ୍ତି। ମୋର ବିଭିନ୍ନ ଅର୍ଗାନ ପାଖରେ ଫ୍ୟାଟ୍ ଜମା ହେଇକି ରହିବ, ଯେମିତି କହିଲେ ଲିଭର ଭିତରେ ବି ଫ୍ୟାଟ୍ ଜମା ହେବ। ଦୁଇଟି ଯାକ ଫ୍ୟାଟ୍ ଜମା ହେବା ଠିକ୍ ନୁହଁ। ମୋର ଯଦି ପେଟ ବେଶୀ ବଢ଼ିକି ଅଛି ତାମାନେ ମୋର ଫ୍ୟାଟ୍ ଜମା ହେଉଛି ବେଶୀ, ମୁଁ ଡାଏଟ୍ ପ୍ରତି ଧ୍ୟାନ ଦେଉନି, ଏକ୍ସରସାଇଜ୍ କରୁନାହିଁ, ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁନି। ମୋର ଯଦି ପେଟ ବେଶୀ ବଡ଼ ଅଛି ମୁଁ ନିଶ୍ଚିତ ଚେଷ୍ଟା କରିବା ଦରକାର ପେଟ କେମିତି ବଡ଼ରୁ କମିବ, ମୁଁ କେମିତି ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରିପାରିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।